କାଠୁରିଆ ଓ ବାଟୋଇ ଭାଇ ଖରା ମାରୁଥିଲା ଟାଇଁ ଟାଇଁ ହୋଇ ବାଟୋଇଟେ ଯାଉଥିଲା। ବାଟରେ ଦେଖିଲା କାଠୁରିଆ ଜଣେ ଗଛ ଗୋଟେ କାଟୁଥିଲା। ବାଟୋଇକି ଭାରି ଥକା ଲାଗୁଥିଲା, ଖୋଜୁଥିଲା ଗଛ ଛାଇ। କାଠୁରିଆ ଯେଉଁ ଗଛ ହାଣୁଥିଲା ଗଲା ଯେ ସେଠାକୁ ଧାଇଁ। ପଚାରିଲା ଖରା ହେଉଅଛି ଏତେ, ଗଛଟା ହାଣୁଛ କାହିଁ? ଥକା ମାରିବାକୁ କେତେ ଯେ ବାଟୋଇ ହେଉଛନ୍ତି ହାଇଁ ପାଇଁ। ଯେଉଁ ଟିକେ ଛାଇ ଥିଲା ତ ସେଇଠି ବସିଲା ସେଇଠି ଯାଇ। କାଠୁରିଆ ସାଥେ କଥା ହେଉଥିଲା ପାଣିରୁ ଟିକିଏ ପି। ଗଛ ହାଣୁ ହାଣୁ କାଠୁରିଆଟିର ଦେହଟା ଝିମେଇ ଗଲା। ଥରି ଥରି ଆସି ସିଏ ପଡ଼ିଗଲା, ଥକା ବେଶୀ ହୋଇଗଲା। ସାହାଯ୍ୟ ନିମନ୍ତେ ବାଟୋଇ ଜଣକୁ ଡାକିଲା ଗୁହାରି ହୋଇ। ଗଛ ଛାଇ ତଳେ ଶୁଆଇଲା ନେଇ ତାକୁ ତ ବାଟୋଇ ଭାଇ, ତାକୁ ତ ବାଟୋଇ ଭାଇ। ପାଣି ଢୋକେ ଦେଇ ବିଞ୍ଚିଦେଲା ତାକୁ ଆରାମ ଲାଗିଲା ଯେବେ। ପାଣି ଢୋକେ ଦେଇ ବିଞ୍ଚିଦେଲା ତାକୁ ଆରାମ ଲାଗିଲା ଯେବେ। ରାମ ରାମ ଡାକି କାଠୁରିଆ ଭାଇ ଉଠିକି ବସିଲା ତେବେ। ବୁଝେଇଲା ତାକୁ ବାଟୋଇ ଭାଇଟି, ଗଛ କେତେ ଉପକାରୀ। ମଣିଷ ହେଉ କି ପଶୁ ପକ୍ଷୀ ହେଉ ସମସ୍ତଙ୍କ ଦରକାରୀ। ବୃକ୍ଷ ହିଁ ଜୀବନ ଅଟଇ ବୋଲିକି କାଠୁରିଆ ବୁଝିଗଲା। ସେହିଦିନ ଠାରୁ ଗଛ ହଣା ଛାଡ଼ି ନାନା ଗଛ ଲଗାଇଲା।